ମାଲକାନଗିରି ଏଇଟା ଆଗରୁ ମନ୍ଦିର ସାର୍ ଆଗର ମନ୍ଦିର କେତେ ବର୍ଷ ହବ ମନ୍ଦିର? ଏଇଟା କମ୍ ସେ କମ୍ ଆମର ବାପା ଅଛି ମାନେ 100 ବର୍ଷ ଏମିତି ହେଇଯିବ 80 ବର୍ଷ ହଁ ହେଇଯିବ। हेलो व्यूअर्स दिस इज विकास। तो आज आम मालकानगिरी गोटे हिस्टोरिकल प्लेस को एक्सप्लोर करवा। तो आम बर्तमान भैरव मंदिर पाखे अच्छू। तो आप जानते मालकानगिरी डिस्ट्रिक्ट अराउंड 1 किलोमीटर डिस्टेंस अच्छी जो जो मैंने भी आसती से यही प्लेसटा को बुले आसती। जो आप देखिपे पाखे भैरव मंदिर आम पाखे अच्छू। तो ये कौन हुए ना जो जो मैंने बाहर को जो मैंने टूरिस्ट मैंने आसती यात्रा करने जाती से मन गोटे अच्छी भावना जे नहीं कि मंदिर दर्शन कले आप कौन प्रकार दुर्घटना एक्सीडेंटर सम्मुखीन हुंती ना। तो आज आम भैरव मंदिर एक्सप्लोर करवा ता विषय बुझा केबुटू यहाँ स्थापना करा जायछि। तो ये भिडियो आम आगू देखा। तो बर्तमान आम अच्छू भैरव मंदिर अच्छू। तो बर्तमान आम सहित अच्छा पूजारी अच्छा भैरव मंदिर तो पचारे बुझा। तो ये मंदिर के प्रसिद्ध कहीं कर मालकानगिरी जिले में। तो आप शुभ नाम? ମୋ ନାମ ବିଶ୍ୱନାଥ ଚଲା। तो आप केते वर्ष ला पूजा कर? ମୁଇଁ 8-10 ବର୍ଷ ହେବ ମୁଁ ପୂଜା କରୁଛି। ଆଗରୁ କେତେ ଲୋକ ପୂଜା କରି ତାଙ୍କ ମରିଗଲେଣି ତାଙ୍କ ପରେ ଆମେ ଆସିଛୁ ଆଉ। तो ये प्रसिद्ध कहीं अच्छी मालकानगिरी? ମାଲକାନଗିରି ଏଇଟା ଆଗରୁ ମନ୍ଦିର ସାର୍ ଆଗର ମନ୍ଦିର केते वर्ष हब मंदिर? ଏଇଟା କମ୍ ସେ କମ୍ ଆମର ବାପା ଅଛି ମାନେ 100 ବର୍ଷ ଏମିତି ହେଇଯିବ 80 ବର୍ଷ ହଁ ହେଇଯିବ। ଆମ ବାପା ଗଲା ପରେ ଆମ ଭାଇ ଗଲା ପରେ ଆମେ ତାଙ୍କ ପୁଅମାନେ ଏମିତି ଆସିଛୁ ଆଉ। ଏଠି ଶ୍ରଦ୍ଧାଳୁ ମାନେ ଆସୁଛନ୍ତି ସବୁବେଳେ ନା? ହଁ ଭକ୍ତମାନେ ସବୁବେଳେ ଆସୁଛନ୍ତି। ହଁ ଆସନ୍ତି। ହଁ ଆଉ କ'ଣ ଏଇଠି ଏମିତି କ'ଣ ଅଛି ସମସ୍ତେ ଆସୁଛନ୍ତି ଏତେ ଶ୍ରଦ୍ଧାଳୁ? ତାଙ୍କର ଗୋଟେ ପ୍ରେମ ଅଛି ଯାହାର ମାନସିକ କଲେ ତାଙ୍କର ପୂର୍ଣ୍ଣ ହେଉଛି ଆଉ। ମାନସିକ ପୂରଣ ହେଉଛି? ମାନସିକ ପୂର୍ଣ୍ଣ ହେଉଛି ବହୁତ ଦୂର ଲୋକ ଆସୁଛନ୍ତି। କୋଉଠୁ ଆସୁଛନ୍ତି ଲୋକ? ଏଇ ଆମର ଓଡ଼ିଶାରୁ ଆସୁଛନ୍ତି ଆଉ ଆନ୍ଧ୍ର ପାଖରେ ଅଛି ଆନ୍ଧ୍ର ଲୋକ ଆସୁଛନ୍ତି। ଆମର ଏମପି ମଧ୍ୟ ସେଇଠୁ ଆସୁଛନ୍ତି। ସମସ୍ତେ ବିଶ୍ୱାସ ରଖିକି ଆସୁଛନ୍ତି। ହଁ ବିଶ୍ୱାସ ମୋ ସହିତ ଅଛନ୍ତି ସୂର୍ଯ୍ୟପ୍ରକାଶ ମାଲିକ ତମ ଭାଇଟା। ତ ଭାଇ କୁହ ଟିକେ କ'ଣ ଟେମ୍ପଲ୍ ବିଷୟରେ କ'ଣ ତୁମର କିଛି ଜ୍ଞାନ ଫ୍ୟାନ ଅଛି ନଲେଜ ଅଛି ଏତେ ଫେମସ୍ କେମିତି? ଦେଖନ୍ତୁ ଏଇଟା ହେଉଛି ଗୋଟେ ବହୁତ ହିଁ ଆନ୍ସିଏଣ୍ଟ ଟେମ୍ପଲ୍। ଯେମିତିକି ଆମେ ସବୁ ଜାଣିଛେ ଏଇଟା ବହୁତ ହିଁ ଗୋଟେ ପୁରୁଣା ମନ୍ଦିର। ଏଠି ଯିଏ ବି ରୁହନ୍ତି ମାଲକାନଗିରିରେ ଏଇଟା ଟାଉନ୍ଠୁ ହେଉଛି 1 କିଲୋମିଟର ବାହାରେ। ତ ଆମକୁ ଟାଉନ୍ଠୁ 1 କିଲୋମିଟର ଲାଗିବ ମନ୍ଦିରକୁ ଆସିବା ପାଇଁ। କିନ୍ତୁ ମାନାଯାଏ ଯେ ଯିଏ ବି ଏଠୁ ଜର୍ଣ୍ଣି ଷ୍ଟାର୍ଟ କରନ୍ତି ମାଲକାନଗିରିରୁ କୁଆଡ଼େ ବି ଯାଆନ୍ତି ଏଇଠି ଯେମିତି ହେଲେ ମାଆଙ୍କ ପାଖରେ ଦର୍ଶନ କରିକି ଯାଆନ୍ତି। ମୁଁ ଯେବେଠୁ ଏଇଠି ଅଛି ମାଲକାନଗିରିରେ ମୁଁ ଏଇଟା ହିଁ ଜାଣିଛି। କେତେ ବର୍ଷର ଏକ୍ସପିରିଏନ୍ସ ଅଛି? ଏକ୍ସପିରିଏନ୍ସ ତ ଅଛି ଏମିତି କହିବାକୁ ଗଲେ ତ 15 ବର୍ଷର ଏକ୍ସପିରିଏନ୍ସ ହେଇଗଲାଣି ଏଇଠି ରହିକି। ମାନେ ସବୁ ବର୍ଷ ତ ମନ୍ଦିର ଆସୁଛି ଯେବେ ବି ବାହାରକୁ ଗଲେ ଏଇଠି ଯେମିତି ହେଲେ ବି ପୂଜା କରିକି ଯାଉଛୁ। ଯେ ଏଇଟା ମାଲକାନଗିରି ଡିଷ୍ଟ୍ରିକ୍ଟ ସମସ୍ତ ଜାଣିଛନ୍ତି ଭୈରବ ମନ୍ଦିର ବୋଲେ ତାଙ୍କର ଗୋଟେ ବିଶ୍ୱାସ ଅଛି ଯେ ଜର୍ଣ୍ଣି କରିବା ପୂର୍ବରୁ ଗୋଟେ ନଡ଼ିଆ ଗୋଟେ ଭାଙ୍ଗିକି ଗଲେ ତ ସବୁ ଶୁଭ କାମନା ହୁଏ, କିଛି କୌଣସି ପ୍ରକାର ବିପଦର ସମ୍ମୁଖୀନ ହେବେ ନାହିଁ। ତ ଯଦି ଆପଣ ଯଦି ଏ ଭିଡ଼ିଓ ଯଦି ଭଲ ଲାଗିଛି ତ ଏଠି ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରନ୍ତୁ। ତ ଭାଇ ତୁମେ ଟିକେ କହିଦିଅ ଭାଇ ସବସ୍କ୍ରାଇବ୍ କରିବା। ଭାଇ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହଁ ନେକ୍ସଟ ଆମେ ଏପିସୋଡ଼ ଆମେ ବଡ଼ ଯାତ୍ରାର ଗୋଟେ ହିଷ୍ଟୋରିକାଲ ଫେଷ୍ଟିଭାଲ୍ ଅଛି ତାକୁ ଆମେ ଏକ୍ସପ୍ଲୋର କରିବା।